निशा हुए मन मतवाला हुए हेले शोष केवे मरेनि ସେଇଥିପାଇଁ ତ ଚାନ୍ଦୁ ପଣ୍ଡା ପାଣିରେ ମଦ ମିଶେଇ ପିଉଛି। କିନ୍ତୁ କେତେ ଦିନ ଏମିତି ଅଣନିଶ୍ୱାସୀ ଧାଇବ? ଯେତେ ଦିନ ପର୍ଯ୍ୟନ୍ତ ରାସ୍ତାରେ ହେଇନି ସମୟ ଆସେ ସମସ୍ତଙ୍କ ପାଦ ଥକିଯାଏ। ସେ ସାଧାରଣ ମଣିଷ ହଉ କି ଗ୍ୟାଙ୍ଗଷ୍ଟର, ସେତେ ଦିନ ପର୍ଯ୍ୟନ୍ତ ଲେଡି ଗ୍ୟାଙ୍ଗଷ୍ଟର ପାଦ ଥକିବନି ଯେତେ ଦିନ ପର୍ଯ୍ୟନ୍ତ ମୋ ଟାର୍ଗେଟ ଫୁଲ ବି ହେଇନି। ଦେଖ ତମ ପଛରେ ଅନ୍ୟ ଶତ୍ରୁ, ସେମାନେ ଯେହେତୁ ତମ ପଛରେ ଲାଗିଛନ୍ତି ଯେକୌଣସି ମୁହୂର୍ତ୍ତରେ ବି ସେମାନେ ତମକୁ ମାରିଦେବେ। ମତେ ମାରିଦେବେ। ଲେଡି ଗ୍ୟାଙ୍ଗଷ୍ଟର ଚାନ୍ଦିନୀ କହିଲେ ତମେ ଜାଣିନ ଚନ୍ଦନ, ପବନ ଜୋରରେ ହେଲେ ସବୁ ଚଢ଼େଇ ଗୁଡ଼ାକର ଡେଣା ଗୁଡ଼ାକ ଇନବାଲାନ୍ସ ହୁଏ। ଝଡ଼ ତମାନରେ ଯୋଉ ଚଢ଼େଇ ମାନଙ୍କର ଡେଣା ଗୁଡ଼ାକ ବାଲାନ୍ସ ଥାଏ ତାକୁ କୁହନ୍ତି ଇଗଲ। ଚାନ୍ଦିନୀ ଲେଡି ଗ୍ୟାଙ୍ଗଷ୍ଟର ହଉଛି ଗୋଟାଏ ଝଡ଼ର ଇଗଲ। ସେମାନେ ତ ମୋର କିଛି କରିପାରିବେ। ତମ ପଛରେ ମୁଁ ଅଛି। ଏ ବାସୁକି ମାତା ମା ଭଳି ଶିକାର କଲାବେଳେ କେବଳ ସେ ତା ଶିକାର ଉପରେ ଫୋକସ କରେ। ତା ସାମ୍ନାରେ ଥିବା ତୀକ୍ଷ୍ଣ ନଜର ତା ହରିଣ ଉପରେ ଥାଏ। ମା ଭଳି କେବେ ବି ପଛକୁ ଚାହେଁନି। ମୁଁ ଜାଣେ, ସେଥିପାଇଁ ତ ମୋ ଟିମ୍ର ତମେ ସମସ୍ତଙ୍କ ଅପେକ୍ଷା ବେଶୀ ଖାସ। ଯୋଉଟା କେହି କରିପାରନ୍ତି ସେଇଟା ତମେ କର। ମୋ ପରେ ତମେ ହବ ମାଜାର ଗ୍ୟାଙ୍ଗର ଚିଫ୍। ତମେ ଏମାନଙ୍କ କଥା ଜମା ଶୁଣିବି ଚାନ୍ଦିନୀ। ଆଜି ଦେହରେ ବଳ ଅଛି ବୋଲି ଏମାନେ ତମକୁ ଦାନ ଦଉଛନ୍ତି, ପିଠି ଆଉଁସ ଦଉଛନ୍ତି। ହେଲେ ଯୋଉଦିନ ଦେହରୁ ବଳ କମିଯିବ, କୌଣସି କାରଣରୁ ତମ ବଳ ଭାଙ୍ଗିଯିବ, ଏଇମାନେ ତମକୁ ଗୁଳି କରିଦେବେ। ଏ ବାସୁକି ମାତା ଯାହା ସାଥ ଦିଏ ମନା ଯାଏ ହାତ ଛାଡ଼େ ବିଚନ୍ଦ୍ର। ମୁଣ୍ଡା ବଦମାସ ମାନଙ୍କର ବଳ କ୍ଷେପଣାରେ କିଛି ନଥାଏ। ସେମାନେ ମଣିଷ ଭଳି ଦେଖାଯାଉଥିବା ଗୋଟାଏ ପଶୁ। ବନ୍ଧୁକ ଉଠେଇବା ପୂର୍ବରୁ ଚିନ୍ତା କରିବା ଦରକାର। ଇଏ ମୋର କିଏ ସେଇଟା? ତମ ବିଜନେସରେ ମୁଣ୍ଡ ପୁରଉଛି ସେ କଣ ଜାଣିନି? ମୋ ବାଟରେ ଲଫଡ଼ା କରେ ମୁଁ ତାକୁ। ତୁ ବୋଧେ ଜାଣିନୁ ଇଏ ମୋ ବନ୍ଧୁ। ଆରେ ତମେ ମାନେ କେତେ ଟଙ୍କା ଏଗୁଡ଼ାକ ଯାହାକୁ ବନ୍ଧୁ ବୋଲି କୁହ ତାକୁ ଛୁରୀ ମାର ନହେଲେ ତାକୁ ଗୁଳି ମାର। କିନ୍ତୁ ଲେଡି ଗ୍ୟାଙ୍ଗଷ୍ଟର ଚାନ୍ଦିନୀ ପଣ୍ଡା ପଣ୍ଡାଟି କର। ତା ଡ୍ରେସ୍ ସିଲେକ୍ସନ ଯେମିତି ତା ଫ୍ରେଣ୍ଡ ସିଲେକ୍ସନ ବି ସେମିତି। ଚାନ୍ଦିନୀ ବନ୍ଧୁମାନଙ୍କୁ କଲିଜାରେ ରୁମ୍ ଦିଏ। ଚିନ୍ତା କର ତାପରେ ତୁ ବୁଲେଟ୍ ପ୍ରଥମେ ତ ବୁଲେଟ୍ଟା କୋଉଠି ବାଜିବ? ଓକେ ସରି ଏଥର କଣ ସେ କଣ୍ଟ୍ରାକ୍ଟର କଣ କହୁଥିଲା? ପ୍ରଥମେ ସେ କଣ୍ଟ୍ରାକ୍ଟର ମନା କରୁଥିଲା। ତାକୁ କେଯାଇ ଥର କହିଲି ଛୁଆ ଜମା ଶୁଣିଲାନି। ସେ ଖଣି ମନ୍ତ୍ରୀ ପ୍ରଶିକ୍ଷଣ ଜମା ଚାହୁଁଥିଲା। ତା ସ୍ତ୍ରୀ ଛାତ ଉପରେ ଲୁଗା ଶୁଖୁଥିଲା। ଛୁଆ ପଡ଼ି ମରିଲା ହେଲା। ଆଉ ସେ ହେଭି କନଷ୍ଟ୍ରକ୍ସନ ମାଲିକଟାକୁ ଚାନ୍ଦା ଦେଉଥିଲା। ଛୁଆ NH ଉପରେ ଗଣିଟା ମିଳିଲା। ମୁଣ୍ଡଟାକୁ ଓଡ଼ିଶା ପୋଲିସ ଖୋଜୁଛି। ଆଉ ବାକି ରହିଲା ସେ ଫିଲ୍ମ ପ୍ରଡ୍ୟୁସର। ମୁଁ ତାକୁ ଟଙ୍କା ମାଗି ଛୁଆ ଦେଲାନି ଟଙ୍କା ଗଲା। ଆଉ ହିରୋଇନ୍ ସାଇଡ଼ର ବ୍ଲୁ ଫିଲ୍ମ ଇନଷ୍ଟାଗ୍ରାମରେ ଭାଇରାଲ କରିଦେଲି। ଶେଷ କଥା। ତାପରେ ଛୁଆ ଆଟା ଧରେଇ ଦେଲା ଯେ ଏତେ ବାଟ ଆଣିଆ ଯେ ମୋତେ ନୟାନ୍ତି ହେଇଗଲାଣି। ସାବାସ ଚାନ୍ଦିନୀ। ଆର୍ଟିଷ୍ଟ ମୋ ଗାଡ଼ିରେ ଥିଲ। 50-50 ଆସୁଛି ଖୁବ୍ ଶୀଘ୍ର ଦେଖା ହବ। ବାଏ ବାଏ।
ଏ ଶଳା ମୋତେ ଲାଗୁଛି ଯେମିତି ମୋତେ ସେ ପ୍ରେମ କରୁଛି ମୁଁ ତା ପ୍ରେମିକ ସେ ମୋ ପ୍ରେମିକା ନା କ'ଣ କେନ୍ତା ମୁଁ ଜାଣିପାରୁନି ଯାହା ହଉ ଏ ଶବ୍ଦ ଦୁଇଟା ସହିତ ତମେ ପରିଚିତ ଏମିତି ଶବ୍ଦ ଅଛି ବୋଲି ତମେ ଜାଣିଛ ଶୁଣିକି ବହୁତ ଖୁସି ଲାଗୁଛି ଏଇ ତମେ କ'ଣ ମୋତେ କମେଣ୍ଟ କରୁଛ ତମକୁ କେମିତି ବୁଝିବି ମୁଁ ନିଜେ ହିଁ ବୁଝିପାରୁନି ଏ ମୋତେ ଲାଗୁଛି ତମେ ମୋତେ ଭଲ କରୁଛ ଆଉ ତ ହନୁମାନ ତମକୁ ସାଥିରେ ଦେଖେଇଦେବି ଯଦି ଦେଖେଇ ଉଠାନ୍ତା ଚିରିକି ଦେଖେଇ ଦେଇଥାନ୍ତି ସେଠି କ'ଣ ମୋ ଫଟୋ ଅଛି ଆଉ ସେ ଫଟୋ ଦ୍ୱାରା ଏକା ଜୀବନ ଏଠିକି ଆଣିଛ ତମେ ଖାଲି ସେଇଠି ଅଟକି ଯାଉଛ ଆଉ ଚଉଠି ସାଧାରଣ ଝିଅମାନଙ୍କ ହାତରେ ଗୋଡ଼ରେ ବେଡ଼ି ହୃଦୟରେ ମନରେ ଲୁହାର ଧରିଛି ସେଠି ତ ମୁଁ ତ ଗୋଟେ ବଦମାସ ହେଇଗଲି ସେ ଜାଗାରେ ମୋର ପ୍ରେମ ଭଲ ପାଇବା ଏସବୁ ଆସିବ କହୁଛୁ ମୁଁ କିନ୍ତୁ ତମକୁ ବଦଳେଇ ଦେବି ଆଚ୍ଛା କ'ଣ କାଳିରୁ ଗୋଟିକ ନା କ'ଣ ବା ତମ ପାଦ ତଳ କଣ୍ଟାକୁ ଏଇ ଫୁଲରେ ସଜେଇ ଦେବି ଏଠି ସବୁ ଯାହା ହଉଛି ସେ ନାଟକ କ'ଣ ଜାଣିଛୁ ତ ରେଡ଼ି ଜାଣିଛ ବୁଝିଲୁ ଡାଇଲଗ କହିବୁ ତ ଟିକେ ଅପଡେଟ୍ କର ନହେଲେ ତୁ ଏଠି ଏମିତି ଯାତ୍ରା ଡାଇଲଗ ମାରୁଥା ବାପା ମୁଁ ଆରେ ତମେ ମୋ କଥାଟି ଶୁଣିଛ ଜାଣିନି ମନେ ରହିଲା ନାଟକର ନାଁ କ'ଣ କହିଲୁ ଲେଡି କ୍ୟାନ୍ସର ବୁଝିଲୁ ଆରେ ଜାଣିନି